Draupadi, my life is a limitless humiliation. I suffer for your power game. I am a bet for your, only for your gain. I face an eternal ordeal, and my sacrifice has been rejected.
ଶକତିର ଧାର। ପୃଥ୍ୱୀ ପରି ଏହି ନାରୀ ଘଟ ମୋର, ଦେବୀ ତମେ କାହିଁ ଶକତିର ଧାର। ଅନ୍ଧାର ଚିରି ଯାତନା ଜାଣରେ, ଅନ୍ଧାର ଚିରି ଯାତନା ଜାଣରେ, ଢାଳ ଆଶିଷର ଧାରା, ଢାଳ ଆଶିଷର ଧାରା, ଢାଳ ଆଶିଷର ଧାରା। ପୃଥ୍ୱୀର ଭାରା ଅସରା ଅସରା ତମସାରେ ଭରା ଧରଣୀ, ଅସୁର ଅମର ସଂଗ୍ରାମେ ଡରେ ଥର ହର ଏଇ ମେଦିନୀ। ଦେବୀ ରୂପା ରାତି ରସ ରୂପା ହୋଇ, ଜୀବନ ନ୍ୟାସ ଦିଅ ସବୁରେ, ପ୍ରାଣ ରୂପା ତୁମେ ପ୍ରବାହିତ ହୁଅ ଅସୁର ଅମର ଦେହରେ। I am walking on the line of fire. I am being targeted for my own womanhood. But as Shakti, I do win for sure. I do win for sure.